ରାଜ୍ୟର ଦାବିକୁ କେନ୍ଦ୍ରର ନା। ଫୋନି କ୍ଷତିଗ୍ରସ୍ତଙ୍କୁ 5 ଲକ୍ଷ ଘର ଯୋଗାଇ ଦେବାକୁ କେନ୍ଦ୍ରକୁ କହିଥିଲେ ମୁଖ୍ୟମନ୍ତ୍ରୀ। ପିଏମ୍ ଆୱାସ ଯୋଜନାରେ କେନ୍ଦ୍ର 90 ଏବଂ ରାଜ୍ୟ 10% ଅର୍ଥ ଦେବାକୁ ଅନୁରୋଧ ବି କରିଥିଲେ, ହେଲେ ରାଜ୍ୟର ଦାବିକୁ ନା କହିଛନ୍ତି କେନ୍ଦ୍ର ସରକାର। ବିଜେଡି ଏହାକୁ କେନ୍ଦ୍ରୀୟ ଅବହେଳା କହିଥିବା ବେଳେ କଂଗ୍ରେସ କହିଛି ଯେ ବିଜେଡି ସବୁବେଳେ ବିଜେପିକୁ ସମର୍ଥନ ଦେଉଛି, ତେଣୁ କେନ୍ଦ୍ର କାହିଁକି ବା ଶୁଣିବ। ସେପଟେ ବିଜେପି କହିଛି ରାଜ୍ୟ ପାଖରେ ଅର୍ଥ ଅଛି, ତେଣୁ ଦେବାରେ ଅସୁବିଧା କେଉଁଠି। କେନ୍ଦ୍ର ପ୍ରତି ବଢୁଛି ରାଜ୍ୟର ସମର୍ଥନ, ହେଲେ କିନ୍ତୁ ରାଜ୍ୟ ସ୍ୱାର୍ଥ ପୂରଣ କରୁନି କେନ୍ଦ୍ର, ତେଣୁ ପୁଣି ଥରେ ବିଜେଡି ଉଠାଇଛି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆୱାସ ଯୋଜନାରେ ଘର ଯୋଗାଣକୁ ନେଇ ହୋଇଛି ଏହାର ସୂତ୍ରପାତ। ବିପର୍ଯ୍ୟୟ କ୍ଷୟକ୍ଷତି ଭରଣା ପାଇଁ କେନ୍ଦ୍ର 90% ଏବଂ ରାଜ୍ୟ 10% ଅର୍ଥ ଯୋଗାଇ ଦେବାକୁ ଦାବି କରିଆସୁଛି ରାଜ୍ୟ। ଏନେଇ ଗତ ମେ 13 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଫନି ଯୋଗୁଁ 14 ଜିଲ୍ଲାରେ 5 ଲକ୍ଷ ଘର ନଷ୍ଟ ହୋଇଛି, ତେଣୁ ପ୍ରଧାନମନ୍ତ୍ରୀ ଆୱାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ର 90% ଏବଂ ରାଜ୍ୟ 10% ଅର୍ଥ ଦେବା ପାଇଁ ଉଲ୍ଲେଖ କରିଥିଲେ ନବୀନ। ହେଲେ ଲୋକସଭାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂଙ୍କ ଉତ୍ତର ଓଡ଼ିଶାକୁ ନିରାଶ କରିଛି। ଗତ 23 ଜୁଲାଇରେ ମନ୍ତ୍ରୀ କହିଥିଲେ ଓଡ଼ିଶା ଓ କେରଳ ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଥିବା ରାଜ୍ୟ ପାଇଁ କେନ୍ଦ୍ର 90% ଏବଂ ରାଜ୍ୟ 10% ଅର୍ଥ ଦେବା ନେଇ ହେଉଥିବା ଦାବିକୁ ପୂରଣ କରିବା ସମ୍ଭବ ନୁହେଁ, ତେଣୁ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରୀୟ ଅବହେଳା କଥା ଦୋହରାଇଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଗୋଟିଏ ଫୋନ୍ କଲ୍ରେ ବିଜେପିକୁ ସମର୍ଥନ ଦେଉଥିବା ବିଜେଡିକୁ କାହିଁକି ଭୟ କରିବ କେନ୍ଦ୍ର। ପ୍ରାକୃତିକ ବିପର୍ଯ୍ୟୟ ଦୃଷ୍ଟିରୁ ଏ ରାଜ୍ୟକୁ ଫୋକସରେ ରଖିବା ପାଇଁ ଆମେ ବାରମ୍ବାର କହୁଥିଲା ବେଳେ, ସ୍ୱତନ୍ତ୍ର ରାଜ୍ୟ ପାଇଁ ବାରମ୍ବାର ଦାବି କରୁଥିଲା ବେଳେ ଏ କଥାକୁ ନ ଶୁଣିବା ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବିଚାର ତାହା ପୁଣି ଚାଲୁ ରହିଛି ଏବଂ ଓଡ଼ିଶାବାସୀ ଏ କଥା ଭଲ ରୂପେ ଜାଣିସାରିଛନ୍ତି ଏବଂ ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏ ପ୍ରତିବାଦକୁ ଜାରି ରଖିବେ। ସରକାର କାହିଁକି ଶୁଣିବ, ଗୋଟିଏ ଫୋନ୍ରେ ତ ରାଜ୍ୟ ସରକାର ଛାନିଆ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଫୋନ୍ ଆସିଲା, ଏଇ ମୋର MPକୁ ଜିତେଇ ଦିଅ ଜି ହଜୁର, ତାପରେ ଫୋନ୍ ଆସିଲା RTI ଆକ୍ଟକୁ ସଂଶୋଧନ କରାଯିବ, ତମ ହାତରେ କିଛି କ୍ଷମତା ରହିବ ନାହିଁ, ସେ ତ ଯାହା ନିର୍ଦ୍ଦେଶ ଦେଉଛନ୍ତି ଇଏ ଛାନିଆ ହେଇକିରି ମାନୁଛନ୍ତି, ୟାଙ୍କର କଥା ସେ କାହିଁ ଶୁଣିବ। ସେପଟେ ବିଜେପି କହିଛି ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଅଭାବ ନାହିଁ, ତେଣୁ 40% ଅର୍ଥ ଦେବାରେ ଅସୁବିଧା କେଉଁଠି। ବିଜୁ ପକ୍କା ଘର ଯୋଜନାରେ ହୋଇଥିବା 20 ଲକ୍ଷ ଘର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର। କେନ୍ଦ୍ର ସବୁବେଳେ ରାଜ୍ୟକୁ ସହଯୋଗ କରିଆସୁଛି, ତେଣୁ କେ ନ ବାହାର କରି କ୍ଷତିଗ୍ରସ୍ତ ଲୋକଙ୍କୁ ସର୍ବନିମ୍ନ ସୁବିଧା ରାଜ୍ୟ ସରକାର ଯୋଗାନ୍ତୁ ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ଦେବା ପାଇଁ ସେମାନେ ରାଜି ହୋଇଛନ୍ତି, 60-40% ରାଜି ହୋଇଛନ୍ତି, ଆଉ ଯେଉଁ 30 ଲାଗିବ ସରକାର ଯେଉଁ 90 କଥା କହୁଥିଲେ ସରକାର ଦେଇପାରିବେ, କାହିଁକିନା ସରକାରଙ୍କୁ ତ ଫନି ବାବଦକୁ ବ୍ୟାପକ ମାତ୍ରାରେ ପଇସା କେନ୍ଦ୍ର ସରକାର ଦେଇଛନ୍ତି, ତେଣୁ ତାକୁ ସରକାର ଲଗାଇ ପାରିବେ। ମୁଁ ଭାବୁଛି ଆକୁ କ୍ଷୀର ବାହାର ନ କରିକି ସରକାରଙ୍କ ପାଖରେ ଯେଉଁ ଫନି ପାଇଁ ଯେଉଁ ପଇସା ଆସିଥିଲା ସେ ପଇସାକୁ ଲଗାଇକି ସରକାର ଘର କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କେତେବେଳେ ପ୍ରସଙ୍ଗକୁ ନେଇ ସମର୍ଥନ ତ କେତେବେଳେ ପ୍ରସଙ୍ଗକୁ ନେଇ ବିରୋଧ, ତେବେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଆୱାସ ଯୋଜନା କି ସମୀକରଣ ଆଣୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।